हरिः ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं मंगुं लंघयते गिरिं यत्कृपान्तमहं वन्दे परमानन्दमाधवम्। प्रिय श्रोता बंधु, दिव्य आत्मागण, मोर श्रोता ज्येष्ठ गरिष्ठ श्रेष्ठ और कनिष्ठ समस्त श्रोता बंधु मानक मु सादरे नमस्कार करुछि एवं आमर कार्यक्रम आम घर भागवत टुंगी आपण मानंकु पुणी थरे स्वागत जनाउछि। आज आम्भे श्रीमद् भागवतर प्रथम स्कंधर षष्ठ अध्यायर आलोचना प्रवचन माध्यम आपण मानक सम्मुखरे मु उपस्थापन करिवि। एही अध्याय श्रीमद् भागवतर जो प्रथम स्कंधर षष्ठ अध्याय मुख्य विषय हेउछि देवर्षि नारदंक पूर्व जन्मर कथा, भगवानंक दर्शन एवं नारद रूपे पुनर्जन्म। एही अध्यायर भक्तिर महिमा, साधु संगर फल एवं भगवानंकर कृपा किपरि जीवन को परिवर्तन करिपारे ताहा अत्यंत सुंदर भावरे ई दिव्य परम शास्त्र भागवतरे वर्णना करा जाइछि। तेबे आसंतु आमे आगकु जीवा। भक्तवृंद, आमे श्रीमद् भागवतर ये जो प्रथम स्कंदर षष्ठ अध्याय कथा आमे आज आलोचना करिबा, पवित्र कथा श्रवण करिबा। यही अध्याय आमको शिखाए जे भगवानंक कृपा पाइबा पई बड़ वंश धन किंबा विद्यार आवश्यकता नहीं। निष्कपट भक्ति ही सर्वश्रेष्ठ पथ होई थाए। आपण यदि निष्काम भक्ति रे निष्कपट भक्ति रे भगवानंक निकटरे आश्रित हेबे, शरणापन्न हेबे, निश्चित आपणकर उद्धार करिवा पई सेई पतित पावन परम पुरुष नारायण भगवान निश्चित भावरे आपणको निकट को चली आसिबे। आमे गत पंचम अध्याय देवर्षि नारद महर्षि व्यासंक निकटे निज जीवनर कथा कहिबा आरंभ करथिले, जहाँ आपण श्रवण करिसंती। एई षष्ठ अध्याय सेई कथा आगकु आमे बढ़ेइबा। नारद कहंती मातांक मृत्यु परे से समस्त मोह छाड़ी उत्तर दिगकु यात्रा कले। मोह माया सबू त्याग करी संसार बंधन को छिन्न करी से उत्तर दिगकु ईश्वरंग प्राप्ति से परम पुरुषंग प्राप्ति को उद्देश्य रे से जंगल पर्वत नदी इत्यादि अतिक्रम करी एक निर्जन स्थान रे अस्वस्थ वृक्ष तले बसी
ଭଗବାନଙ୍କ ଧ୍ୟାନ କଲେ। ଏଣୁ ଆପଣ ଯଦି କିଛି ସିଦ୍ଧ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଅଶସ୍ତର ବୃକ୍ଷ ନିଶ୍ଚିତ ସିଦ୍ଧି ପ୍ରାପ୍ତିର ମୁଖ୍ୟ ସ୍ଥାନ ହେଇଥାଏ। କିନ୍ତୁ ଦିନରେ ତପସ୍ୟା ସାଧନା କରିବା ଉଚିତ, ରାତିରେ ଅଶସ୍ତ ବୃକ୍ଷ ମୂଳରେ ନ ରହିବା ଭଲ। ତାର ଉପାଖ୍ୟାନ କେବେ ଆମେ ଆଗକୁ ଆଲୋଚନା କରିବା। ଶୁଦ୍ଧ ମନରେ ଭଗବାନଙ୍କୁ ସ୍ମରଣ କରିବା ସମୟରେ ହଠାତ୍ ତାଙ୍କ ହୃଦୟରେ ଭଗବାନଙ୍କର ଦିବ୍ୟ ଦର୍ଶନ ହେଲା। ସେହି ଦିବ୍ୟ ଦର୍ଶନ ଅତ୍ୟନ୍ତ କ୍ଷଣକ ପାଇଁ ଥିଲା। ପରେ ଭଗବାନ ଅଦୃଶ୍ୟ ହୋଇଗଲେ। ନାରଦ ବ୍ୟାକୁଳ ହୋଇ ପୁଣି ଥରେ ଭଗବାନଙ୍କ ଦର୍ଶନ ପାଇଁ ଚେଷ୍ଟା କଲେ, କିନ୍ତୁ ପାଇଲେ ନାହିଁ। ସେତେବେଳେ ଆକାଶବାଣୀ ଶୂନ୍ୟବାଣୀ ହେଲା, ଏହି ଜନ୍ମରେ ତୁମେ ଆଉ ମୋର ଦର୍ଶନ ପାଇବ ନାହିଁ, କିନ୍ତୁ ତୁମର ଭକ୍ତି କେବେ ନଷ୍ଟ ହେବ ନାହିଁ। ଏହି ଜୀବନ ଶେଷ ହେଲେ ତୁମେ ମୋର ପାର୍ଷଦ ହୋଇ ଦେବର୍ଷି ନାରଦ ରୂପେ ପ୍ରକାଶିତ ହେବ। ଏହାପରେ ନାରଦ ସର୍ବଦା ଭଗବାନଙ୍କ ନାମ ଗାଇ ଜୀବନ କାଟିଲେ। ମୃତ୍ୟୁ ପରେ ବ୍ରହ୍ମାଙ୍କ ମାନସ ପୁତ୍ର ଦେବର୍ଷି ନାରଦ ଭାବେ ଜନ୍ମ ନେଲେ। ହାତରେ ମହତି ବୀଣା ଧରି ସେ ତ୍ରିଲୋକରେ ଭଗବାନଙ୍କର ଯଶଗାନ କରିବା ପାଇଁ ଲାଗିଲେ। ଓମ୍ ନାରାୟଣ ନାରାୟଣ ନାରାୟଣ, ଏହି ପରମ ଶାନ୍ତି ପ୍ରଦାୟକ ପରମ ମୋକ୍ଷ ପ୍ରଦାୟକ ଏହି ନାରାୟଣ ଶବ୍ଦ ମାଧ୍ୟମରେ ସେ ଭକ୍ତି ଗଙ୍ଗା ସଂସାରରେ ଏହି ନାମ ମାଧ୍ୟମରେ ପ୍ରବାହିତ କରିବା ପାଇଁ ଲାଗି ରହିଲେ। ନାରାୟଣଙ୍କର ସ୍ମରଣ ଚିନ୍ତନ କୀର୍ତ୍ତନରେ। ଏହାପରେ ନାରଦ ସର୍ବଦା ଭଗବାନଙ୍କର ନାମ ଗାଇ ଜୀବନ କାଟିଲେ। ଏହି ଅଧ୍ୟାୟରେ ଯଦି ଆମେ ଶିଖିବା କିଛି ଆଧ୍ୟାତ୍ମିକ ଶିକ୍ଷା କ'ଣ ରହିଛି? ସାଧୁ ସଙ୍ଗ ଜୀବନକୁ ପରିବର୍ତ୍ତନ କରିପାରେ। ତେଣୁ ଆପଣ ସତ୍ସଙ୍ଗ ସାଧୁସଙ୍ଗ ଜୀବନରେ ସଦା ସର୍ବଦା କରିବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ସୁଯୋଗ ସମୟ ଆପଣଙ୍କୁ ମିଳୁଛି। ଭକ୍ତିର ଗୋଟିଏ କ୍ଷଣ ମଧ୍ୟ ବ୍ୟର୍ଥ ଯାଏ ନାହିଁ। ଆପଣ ଯଦି ନିଷ୍କପଟ ନିସ୍ୱାର୍ଥପର ନିଷ୍କାମ ଭକ୍ତି କରିଛନ୍ତି ଜୀବନରେ, ଗୋଟେ କ୍ଷଣ ମଧ୍ୟ ଆପଣଙ୍କର ବ୍ୟର୍ଥ ଜୀବନୀ। ନିଶ୍ଚିତ ଆପଣ ସୁଫଳ ପାଇବେ, ସନ୍ଦେହର ଅବକାଶ ନାହିଁ। ଭଗବାନଙ୍କ ଦର୍ଶନ ତାଙ୍କ କୃପାରେ ହିଁ ସମ୍ଭବ। ଭଗବାନଙ୍କର ଦର୍ଶନ ତାଙ୍କ କୃପା ମାଧ୍ୟମରେ ପ୍ରାପ୍ତ ହେଇଥାଏ। ସେଇ କୃପା ପ୍ରାପ୍ତି କରିବା ପାଇଁ ଆପଣ ନିଷ୍କାମ ଭକ୍ତି ଆବଶ୍ୟକତା ରହିଛି। ଦୁଃଖ ବିପଦ ମଧ୍ୟ ଭଗବାନଙ୍କ କୃପାର ପଥ ହୋଇପାରେ। ଆମେ ଯେତେବେଳେ ଜୀବନରେ ଦୁଃଖ କଷ୍ଟଟେ ଚାଲି ଆସୁଛି, ଆମେ ହତୋତ୍ସାହିତ ହେଇ ପଡୁଛୁ, ଭାଙ୍ଗି ପଡୁଛୁ, ଭଗବାନଙ୍କୁ ଦୋଷାରୋପ କରୁଛୁ। ନାସ୍ତିକ ଭାବ ଆମ ମନ ଭିତରେ ଜାଗ୍ରତ ହେଇଯାଉଛି। ଭଗବାନ କେହି ନାହାନ୍ତି, ନହେଲେ ମୁଁ କ'ଣ ଏତେ କଷ୍ଟ ପାଇଥାନ୍ତି? ବାସ୍ତବରେ ତାହା ସତ୍ୟ ନୁହେଁ। ଦୁଃଖ ବିପଦ ମଧ୍ୟ ଭଗବାନଙ୍କ କୃପାର ପଥ ହୋଇପାରେ। ତେଣୁ ଆପଣ ସେହି ବିପଦ ଏବଂ ଦୁଃଖ ସମୟରେ ଧୈର୍ଯ୍ୟହରା ନ ହୋଇ ଭଗବାନଙ୍କ ଭକ୍ତିରେ, ନିଷ୍କାମ ଭକ୍ତିରେ, ନିଷ୍କପଟ ଭକ୍ତିରେ, ନିସ୍ୱାର୍ଥ ଭକ୍ତିରେ ମନକୁ ଲଗାନ୍ତୁ। ନିଶ୍ଚିତ ଭଗବାନଙ୍କୁ ଆପଣଙ୍କୁ ସତ୍ପଥରେ ନେଇ, ସତ୍ମାର୍ଗରେ ନେଇ ନିଜର ଯେଉଁ ଅଭିଳାଷିତ ସ୍ଥାନରେ ଆପଣଙ୍କୁ ରଖିବେ। ନାମ ସଂକୀର୍ତ୍ତନ ଏବଂ ସ୍ମରଣ ମୋକ୍ଷର ସହଜ ମାର୍ଗ। ଆମେ ସମସ୍ତେ ମୋକ୍ଷ ଖୋଜୁଛୁ, ସଂସାରରେ ଶାନ୍ତି ଖୋଜୁଛୁ, ସେହି ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ ପାଇଁ ଚେଷ୍ଟା କରୁଛୁ। ବାସ୍ତବରେ ଆମର ମାର୍ଗ ଠିକ ନୁହଁ। କେଉଁ ମାର୍ଗରେ ଯିବା, କ'ଣ କରିବା, ମନ ଭିତରେ ଅନେକ ସନ୍ଦେହ ଦ୍ୱନ୍ଦ୍ୱ ଭିତରେ ଆମେ ରହୁଛୁ। ସେଇଥିପାଇଁ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରୁନୁ। କିନ୍ତୁ ସହଜ ମାର୍ଗ କ'ଣ?
नाम संकीर्तन जोटा नवधा भक्ति मध्य कहुई स्मरण चिंतन कीर्तन से ही जिनिस जदि आपण करुछंती अति सहज मार्ग रे एवं सहज उपाय रे से ईश्वरंकर सान्निध्य लाभ करी मोक्ष प्राप्त करि परिबे। आजी मनीष धन पद एवं सुखर पछरे दौड़ुछि किंतु शांति केवल भगवानंकर भक्ति रे मिले। ए बाह्य वस्तु द्रव्य उच्च पद मान सम्मान रे शांति न थाए। नारदंक जीवन आमको शिखाए नित्य नाम जप भागवत श्रवण और साधु संग माध्यम रे जीवन पवित्र हुए। देवर्षि नारदंक जीवन भक्तिर एक अद्भुत आदर्श। एक साधारण बालकरू से किपरि त्रैलोक्य पूज्य ऋषि हेले देवर्षि हेले अर्थात देवता मानंकर ऋषि ताहा एही अध्याय मूल संदेश थिला। जदि आमे निष्ठार सहित भगवानंक नाम स्मरण करिबा तेबे आम जीवन मध्य दिव्य होई पारे। एही महामंत्र निश्चित भाव में कलिकाल रे मोक्षर मार्ग प्रदर्शन करि पारे। तेणु एही महामंत्र आपण नित्य जप करिवार आवश्यकता रहिछि। हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे। देवर्षि नारदंक भगवत प्राप्तिर महिमा आम्भे प्रथम स्कंदर षष्ठ अध्याय जानिबा पई पाइलु। श्रोता बंधु आज आम श्रीमद भागवतर जो प्रथम स्कंदर षष्ठ अध्याय जो पवित्र गाथा देवर्षि नारदंकर कथा श्रवण कलु। यही अध्याय आमको कहे जे साधु संग भगवानंकर नाम निष्कपट भक्ति जीवनर सर्वोच्च संपद हो पारे। ए संसारर बाह्य वस्तु द्रव्य मूल्यहीन एवं विपथगामी करे थाए मनीष को। देवर्षि नारद कौनसी राजपुत्र नथिले, तांकर पाखरे कौनसी धन संपत्तिर मालिक नथिले, से कौनसी ज्ञानी गुणी पंडित नथिले। से तांको पूर्व जन्म रे जने साधारण बालक थिले, किंतु साधु संग तांको जीवन को संपूर्ण बदलाई देला। सेही साधु संग सत्संग निश्चित भाव में आपणक जीवन को मध्य बदलाई पारे। तेणु जीवन में साधु संग सत्संग अनिर्वाज्य अटे, आपणकर नैतिक कर्तव्य अटे। आपण निश्चित भाव में जीवन में सत्संग साधु संग करंतु, निश्चित आपणकर जीवनर मोड़ बदली जीव। आपण ए माया मोह काम क्रोध लोभ मोह माया संसार ये द्रव्यरू आपण मुक्ति लाभ करिवे एवं प्रकृत शांति प्राप्त करि परिबे। यह आमको विश्वास दिए जे भगवानक कृपा समस्तंक पाई समान। आपण केबे भावंतुनी मु नीच कूल रे जन्म होईची, मु अज्ञानी, मु शौच अवस्था रहुची, मत ईश्वर प्राप्ति हबनी, ईश्वर कृपा दृष्टि मिलबनी, ईश्वर कृपा प्राप्ति हबनी। ईश्वर सृष्टिर प्रत्येक जीवंक ऊपर समान कृपा दृष्टि रखती। तेणु आपणकर भक्तिर दृढ़ता एकाग्रता रहिबार आवश्यकता रही। निश्चित भाव में आपण कृपा प्राप्ति करेंगे, संदेहर अवकाश नहीं। नारद कहती तांको माता थिले तांकर एकमात्र आश्रय। तांको बिना मातांक बिना जीवन रे नारदंक आउ केही नथिले। तेणु सेई माता जेतेबेले अकाल रे इहधाम त्याग करिसंती, नारद
ଅସହାୟ ନ ହୋଇ ସେ ଈଶ୍ୱରଙ୍କର ଆଦେଶ ଭାବି ଈଶ୍ୱରଙ୍କର କୃପା ଭାବି ସେ ଆଗେଇ ଚାଲିଛନ୍ତି ଭକ୍ତି ଏବଂ ବିଶ୍ୱାସ ଶ୍ରଦ୍ଧାରେ। କିନ୍ତୁ ଭଗବାନଙ୍କ ଇଚ୍ଛାରେ ଦିନେ ସର୍ବଦଂଶରେ ତାଙ୍କର ଦେହାନ୍ତ ହେଇଥିଲା ସତ, କିନ୍ତୁ ତାହା ଭଗବାନଙ୍କର ଇଚ୍ଛା ମଧ୍ୟ ନାରଦଙ୍କର ଜୀବନରେ ଏକ ଅପୂର୍ବ ଦିବ୍ୟ ସ୍ଥାନ ପ୍ରାପ୍ତ କରିବାର ମାଧ୍ୟମ ମଧ୍ୟ ହେଇଥିଲା। ତେଣୁ ଆପଣ ଜୀବନରେ କିଛି ଦ୍ରବ୍ୟ ହରେଇ ସାରିଲା ପରେ ନିଜକୁ ସମ୍ଭାଳିବାର ଆବଶ୍ୟକତା ରହିଛି। ହୁଏତ ସେଇ ଈଶ୍ୱରଙ୍କର ଆଶୀର୍ବାଦ ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଅମଙ୍ଗଳ ଲାଗିପାରେ, ସବୁକିଛି ଚାଲିଗଲା ପରି ଲାଗିପାରେ, କିନ୍ତୁ ତାହା ମଧ୍ୟ ଆପଣଙ୍କ ଜୀବନକୁ ମୋଡ଼ ପରିବର୍ତ୍ତନ କରିପାରେ, ଉଚ୍ଚ ସ୍ଥାନକୁ ପ୍ରାପ୍ତ ହେଇପାରେ। ଅସମ୍ଭବ ନୁହେଁ ଜୀବନରେ। ସାଧାରଣ ଲୋକ ଏହି ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତି, କିନ୍ତୁ ନାରଦ ଏହାକୁ ଭଗବାନଙ୍କ କୃପା ବୋଲି ଗ୍ରହଣ କଲେ। ତେଣୁ ଆପଣ ମଧ୍ୟ ଜୀବନରେ ଯାହା ବିଫଳ ହେଉଛନ୍ତି, ପ୍ରାପ୍ତ କରିପାରୁନାହାନ୍ତି, ଜୀବନରେ କଷ୍ଟ ଆସୁଛି, ତାହା ଭଗବାନଙ୍କ କୃପା ବୋଲି ଗ୍ରହଣ କରନ୍ତୁ ନା। ନିଶ୍ଚିତ ଦେଖିବେ ଆପଣଙ୍କର ଉଦ୍ଧାର ସ୍ୱୟଂ ଭଗବାନ କରିବେ। ସେ ଭାବିଲେ ଏବେ ମୋର ସମସ୍ତ ବନ୍ଧନ ଦୂର ହେଲା। ଯେଉଁ ମା ମୋ ଜୀବନରେ ସବୁ କିଛି ଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେଇ ମା ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ତାଙ୍କର ମାର ସେଇ ପରିଣତ କାଣି ମୋ ମୁଣ୍ଡରୁ ଚାଲିଗଲା। ଏହା ମଧ୍ୟ ସେ ଈଶ୍ୱରଙ୍କର କୃପା ବିଚାର କଲେ। ଭୟଭୀତ ହେଲେନି, ଦୁଃଖାତୁର ହେଲେନି, ଭାଙ୍ଗି ପଡ଼ିଲେ ନାହିଁ ନାରଦ, ଛୋଟ କୁନି ନାରଦ। ମୁଁ ଭଗବାନଙ୍କ ପଥରେ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହେବି, ଏହି ଭାବନାରେ ସେ ଆଗେଇ ଚାଲିଲେ ସେଇ ପରମ ପୁରୁଷଙ୍କ ପ୍ରାପ୍ତି ଉଦ୍ଦେଶ୍ୟରେ। ଜୀବନର ଅନେକ ପଥ, ଜଙ୍ଗଲ, କଷ୍ଟ, କଣ୍ଟକିତ ପଥ, ନଦୀ, ପର୍ବତ କିଛି ନ ଭାବି ନ ବିଚାରି କଷ୍ଟ ସହ୍ୟ କରି ଆଗେଇ ଚାଲିଲେ। ଆପଣ ମଧ୍ୟ ଜୀବନରେ ସେଇ କଣ୍ଟକିତ ପଥ ଅତିକ୍ରମ କରନ୍ତୁ ନା। ସଂସାରରେ ନିଶ୍ଚିତ ଭାବରେ ଆପଣ ସେ ଈଶ୍ୱରଙ୍କ ନିକଟରେ ପହଞ୍ଚିଯିବେ। ଭକ୍ତଙ୍କ ଦୃଷ୍ଟିରେ ପ୍ରତ୍ୟେକ ଘଟଣାରେ ଭଗବାନଙ୍କର ମଙ୍ଗଳମୟ ଇଚ୍ଛା ଲୁଚି ରହିଥାଏ। ଭକ୍ତଙ୍କ ଦୃଷ୍ଟିରେ ପ୍ରତ୍ୟେକ ଘଟଣାରେ ଭଗବାନଙ୍କର ମଙ୍ଗଳମୟ ଇଚ୍ଛା ଲୁଚି ରହିଥାଏ। ଏହା ହିଁ ହେଉଛି ଭକ୍ତର ଭକ୍ତି। ଆଉ ଯିଏ ପ୍ରକୃତ ଭକ୍ତ ନୁହେଁ, ସେ ଈଶ୍ୱରଙ୍କର ଉପରେ ସନ୍ଦେହ, ଈଶ୍ୱରଙ୍କ ଉପରେ ନାସ୍ତିକ ଭାବ, ଈଶ୍ୱରଙ୍କ ଉପରେ ତାଙ୍କର କ୍ରୋଧ ବାକ୍ୟ ସଦାସର୍ବଦା ରହିଥାଏ। ତାହା ଭକ୍ତର ଲକ୍ଷଣ ନୁହେଁ। ଭକ୍ତର ଲକ୍ଷଣ କ'ଣ? ଯେତେ କଷ୍ଟ ଅସୁବିଧା ଆସୁନା ଜୀବନରେ, ସେ ଭଗବାନଙ୍କର ଦତ୍ତ, ଭଗବାନଙ୍କର ଇଚ୍ଛା ବିଚାର କରି ସେ ଆଗକୁ ଚାଲିଥାଏ। ଯାହା ଈଶ୍ୱରଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଏକ ମାଧ୍ୟମ ମଧ୍ୟ ହେଇଥାଏ ଜୀବନରେ କଷ୍ଟ। ମାତାଙ୍କ ବିୟୋଗ ପରେ ନାରଦ ଉତ୍ତର ଦିଗକୁ ଚାଲିଲେ। ଅନେକ ଜୀବନର ପଥରେ କଷ୍ଟ ଆସିଲା, ଆମ ଜୀବନରେ ମଧ୍ୟ ସେଇଆ ହିଁ ତ ଆସୁଛି, କିନ୍ତୁ ଆମ୍ଭେ ଭାଙ୍ଗି ପଡ଼ୁଛୁ। ସାମାନ୍ୟ କଷ୍ଟଟେ ଆସିଲେ, ସଂଘର୍ଷଟେ ଆସିଲେ, ରୋଗଟେ ଆସିଲେ, ଋଣଟେ ଆସିଲେ, ଶତ୍ରୁଟେ ଆସିଲେ ଆମେ ଭାଙ୍ଗି ପଡ଼ୁଛୁ। ଈଶ୍ୱରଙ୍କୁ ରକ୍ଷା କରନ୍ତୁ କହୁଛୁ, କିନ୍ତୁ ଭକ୍ତିରେ ନୁହେଁ, କାମନା ଯୁକ୍ତ ଭକ୍ତିରେ କହୁଛୁ ପ୍ରଭୁ ରକ୍ଷା କରନ୍ତୁ, ମୁଁ ନଡ଼ିଆ କଦଳୀରେ ଭୋଗ ଲଗେଇବି, ଆପଣଙ୍କର ମେଳାଟେ କରିବି। ଇଏ ହେଉଛି ଭକ୍ତିର ପ୍ରକୃତ ଭକ୍ତିର ଲକ୍ଷଣ ନୁହେଁ। ନିଷ୍କାମ ଭକ୍ତିରେ, ନିଷ୍କପଟ ଭକ୍ତିରେ ଆପଣ ଡାକନ୍ତୁ ନା ଥରେ, ନିଶ୍ଚିତ ଭଗବାନ ଓହ୍ଲେଇ ଆସିବେ ତାଙ୍କର ସେହି ପରମ ପଦ ଛାଡ଼ି ଆପଣଙ୍କ ନିକଟକୁ। ନାରଦ ଜୀବନରେ ମଧ୍ୟ ଠିକ୍ ମାତାଙ୍କର ବିୟୋଗ ପରେ ସେହି କଷ୍ଟ ଚାଲି ଆସିଲା। ସେ ପଥରେ ଚାଲିଲେ, ଅନେକ କଣ୍ଟକିତ ପଥ, ଅନେକ ପର୍ବତ, ନଦୀ, ଜଙ୍ଗଲ, ଏହି ପ୍ରକାର ଅନେକ କଷ୍ଟ ପଥ ସେ ଅତିକ୍ରମ କରି ଆଗେଇ ଚାଲିଲେ। ଏକ ନିର୍ଜନ ସ୍ଥାନରେ ପହଞ୍ଚିଲେ ଈଶ୍ୱରଙ୍କୁ ପ୍ରାପ୍ତ କରିବା। ତେଣୁ ଆପଣ ଏ ମାୟାମୋହ ସଂସାରରେ ଭ୍ରମିତ ହୋଇ ଉଚ୍ଚ ପଦ ମାନ ସମ୍ମାନରେ ଭ୍ରମିତ ନ ହୋଇ ଏକ ନିର୍ଜନ ସ୍ଥାନକୁ ଈଶ୍ୱରଙ୍କ ଆରାଧନା ନିକଟରେ ଖୋଜି ବୋଲନ୍ତୁ ନା ଥରେ। ନିଶ୍ଚିତ ଆପଣ ଦେଖିବେ ଈଶ୍ୱରଙ୍କର ପଥ
ବେଶୀ ଦୂର ନଥିବ, ଈଶ୍ୱର ମଧ୍ୟ ଆପଣଙ୍କର ନିକଟତର ଥିବେ। ଏହି ଯାତ୍ରା କେବଳ ବାହ୍ୟ ନୁହେଁ, ଏହା ଥିଲା ମନର ଯାତ୍ରା। ଆପଣ ମନକୁ ସଂଯମ କରନ୍ତୁ, ମନକୁ ବୁଝାନ୍ତୁ, ମନକୁ ଏକାଗ୍ର କରନ୍ତୁ, ମନକୁ ବିଚଳିତ ନ କରି ଶାନ୍ତିରେ ଏକାଗ୍ର ଚିତ୍ତରେ ରୁହନ୍ତୁ ନା ଥରେ। ଦେଖିବେ ଆପଣଙ୍କର ଯାତ୍ରା ସଂସାରରୁ ପରମାତ୍ମାଙ୍କ ନିକଟକୁ ରହିଥିବ ଏବଂ ପରମାତ୍ମାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥିବ। ସେ ଯେଉଁ ଅଶ୍ୱସ୍ଥ ବୃକ୍ଷ, ଯେଉଁ ଦିବ୍ୟ ଜ୍ଞାନର ସ୍ଥାନ ବାଛିଲେ, ସିଦ୍ଧିର ସ୍ଥାନ ବାଛିଲେ, ସେଇ ବୃକ୍ଷ ତଳେ ବସି ନାରଦ ମୁନି ଭଗବାନଙ୍କର ଧ୍ୟାନ କଲେ। ସିଏ ସେତେବେଳେ ନାରଦ ହେଇନଥିଲେ, ସତ ଛୋଟ କୁନି ବାଳକଟେ ଥିଲେ। ପର ମୁହୂର୍ତ୍ତରେ ସେ ନାରଦ ପଦବାଚ୍ୟ ହେଇଛନ୍ତି, ଦେବର୍ଷି ପଦବାଚ୍ୟ ପାଇଛନ୍ତି। ଭଗବାନ ଧ୍ୟାନ କଲେ କଲେ, ତାଙ୍କ ହୃଦୟର ପ୍ରେମର ଭରିଗଲା, ଆଖିରୁ ଅଶ୍ରୁ ଝରିଲା। ଯେ ପର୍ଯ୍ୟନ୍ତ ଆପଣଙ୍କ ଆଖିରୁ ଅଶ୍ରୁ, ଭକ୍ତିର ଅଶ୍ରୁ ନ ବାହାରିଛି, ଆପଣ ଜାଣିବେ ଆପଣଙ୍କର ଭକ୍ତିର ଗାଢ଼ତା ଆପଣଙ୍କ ଭିତରେ ସୃଷ୍ଟି ହେଇନାହିଁ। ଯେତେବେଳେ ଆପଣଙ୍କର ଧ୍ୟାନ ମାଧ୍ୟମରେ ଆପଣଙ୍କ ଆଖିରୁ ଅଶ୍ରୁ ବାହାରି ଆସିବ, ଆପଣ ଜାଣିବେ ଆପଣ ଭକ୍ତିରେ ଗଭୀରତମ ପ୍ରଦେଶରେ ଅଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଆଖିରେ ଆପଣଙ୍କର ସନ୍ଦେହ, ଅହଂ ଭାବ, ଗର୍ବ ରହିଥିବ, ଭକ୍ତି କେବେ ସିଦ୍ଧି ପ୍ରାପ୍ତ ହେବନି। ଈଶ୍ୱରଙ୍କ ଦର୍ଶନ, ଈଶ୍ୱରଙ୍କ କୃପା କେବେ ପ୍ରାପ୍ତ କରିପାରିବେ ନାହିଁ। ହଠାତ୍ ଭଗବାନ ତାଙ୍କ ହୃଦୟରେ ପ୍ରକାଶିତ ହେଲେ। ସେଇ ଦିବ୍ୟ ରୂପ ଦେଖି ନାରଦ ପରମ ଆନନ୍ଦରେ ମଗ୍ନ ହେଲେ। କିନ୍ତୁ କିଛି ମୁହୂର୍ତ୍ତ ପରେ ସେଇ ଯେଉଁ ଦିବ୍ୟ ଚେତନା, ଦିବ୍ୟ ଶାନ୍ତି, ଦିବ୍ୟ ଦର୍ଶନ ନାରଦ କରିଥିଲେ, ତାହା ଉଭେଇଗଲା। ସେ ଖୋଜି ବୋଲିଲେ, କାହିଁ ଭଗବାନ ପ୍ରଭୁ କୁଆଡ଼େ ଚାଲିଗଲ ମୋତେ ଛାଡ଼ି? ତମର ସେ ଦିବ୍ୟ ରୂପ ଥରେ ଦେଖାଅ ନା। ତମ ବିନା ମୋର ଏ ଜୀବନର ମୂଲ୍ୟ କିଛି ନାହିଁ। ଏହି ପ୍ରକାର ବିଳାପ କରିଲେ ସେଇ କୁନି ନାରଦ। ନାରଦ ବ୍ୟାକୁଳ ହୋଇ ପୁଣି ଦର୍ଶନ ପାଇଁ ଚେଷ୍ଟା କଲେ। ସେତେବେଳେ ଭଗବାନଙ୍କର ଦିବ୍ୟ ବାଣୀ ଶୁଣିବାକୁ ମିଳିଲା ଶୂନ୍ୟରେ। ହେ ବତ୍ସ, ଏହି ଜନ୍ମରେ ତୁମ୍ଭେ ଆଉ ମୋର ପ୍ରତ୍ୟକ୍ଷ ଦର୍ଶନ କରିପାରିବ ନାହିଁ। ଯେତିକି ପାଇଲ ସେଇ ଦର୍ଶନ ହିଁ ତମର ମୋକ୍ଷର ଦ୍ୱାର ପ୍ରାପ୍ତ ହେବ। କିନ୍ତୁ ତମର ଭକ୍ତି କେବେ ନଷ୍ଟ ହେବ ନାହିଁ। ଏହି ଜନ୍ମ ଶେଷରେ ହେଲେ ତୁମେ ମୋର ପାର୍ଷଦ ହେବ। ଏହି ଆଶୀର୍ବାଦ ନେଇ ପରମ ପୁରୁଷ ନାରାୟଣ ସେଇ କୁନି ନାରଦଙ୍କୁ ଆଶୀର୍ବାଦ ଦେଇ ସେ ବୈକୁଣ୍ଠକୁ ଚାଲିଗଲେ। ଏହି ବାଣୀ ଆମକୁ ଶିଖାଏ ଯେ ଭକ୍ତିର ପ୍ରତ୍ୟେକ ପ୍ରୟାସର ଫଳ ନିଶ୍ଚିତ ମିଳେ। ଯଦିଓ ସେହି ଫଳ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ ମିଳିବ ଏହା ସୁନିଶ୍ଚିତ। ଧୈର୍ଯ୍ୟ, ସାହସ, ଏକାଗ୍ରତା ହିଁ ଆପଣଙ୍କୁ ଏହି ଫଳ ପ୍ରାପ୍ତ କରାଇବାର ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆମ୍ଭେ ଯେଉଁ ଏହି ପରମ ଶାନ୍ତି ପ୍ରଦାୟକ ଈଶ୍ୱର ପ୍ରାପ୍ତିର ମାର୍ଗ ସେଇ କୁନି ନାରଦଙ୍କ ଚରିତ୍ରରୁ ଆଲୋଚନା କରୁଥିଲୁ ପ୍ରଥମ ସ୍କନ୍ଧର 6ଠ ଅଧ୍ୟାୟରେ। ମୋର ଆଶା ଆପଣମାନଙ୍କ ମନ, ମସ୍ତିଷ୍କ, ହୃଦୟରେ ଦିବ୍ୟ ଚେତନା ସୃଷ୍ଟି କରିଥିବ। ଆପଣ ମଧ୍ୟ ସେହି ଭକ୍ତି, ନିଷ୍କାମ ଭକ୍ତି ମାର୍ଗରେ ଅଗ୍ରସର ହେବେ ଏବଂ ଜୀବନରେ ସେହି ପରମ ପୁରୁଷ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଆପଣଙ୍କର ଭକ୍ତି, ଦୃଢ଼ତା, ଏକାଗ୍ରତା ନିଶ୍ଚିତ ଆପଣଙ୍କୁ ସିଦ୍ଧି ପ୍ରାପ୍ତ କରିବ। ସେହି ପରମ ପୁରୁଷଙ୍କ ନିକଟକୁ ନେଇଯିବ, ପରମ ପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ କରିବ। ଏହା ମୋର ସେହି ପରମ ପୁରୁଷ ପରମାତ୍ମାଙ୍କ ନିକଟରେ ପ୍ରାର୍ଥନା। ସୃଷ୍ଟି ମଙ୍ଗଳମୟ ହେଉ, ଜୀବମାନଙ୍କର ମଙ୍ଗଳ ହେଉ। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦର୍ଶକ ବନ୍ଧୁ, ଆମ୍ଭେ ଧାରାବାହିକ ଭାବେ ଦୈନନ୍ଦିନ ଶ୍ରୀମଦ୍ ଭାଗବତ, ପରମ ଶାସ୍ତ୍ର ଭାଗବତ ଏହି ଆଲୋଚନା ପ୍ରବଚନ ମାଧ୍ୟମରେ ଉପସ୍ଥାପନ କରୁଅଛୁ। ଆମର ଆଶା ଆପଣମାନେ ଏହି ଦିବ୍ୟ ବାଣୀ ଶ୍ରବଣ କରୁଛନ୍ତି।
ଏବଂ ନିଜର ଜୀବନକୁ ଦିବ୍ୟ ଆଲୋକିତ ଆଡ଼କୁ ଆପଣ ନେଇଯାଇ ପାରିଛନ୍ତି। ଯଦି ଆମର ଚ୍ୟାନେଲଟିକୁ ଆଜି ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଏହି ଦିବ୍ୟ ଅମୃତ ବାଣୀ ଭାଗବତ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ, ଯାହା ଆପଣମାନେ ଆମର ଏହି ଭିଡ଼ିଓ ପରମ ପବିତ୍ର ଦିବ୍ୟ ଶାସ୍ତ୍ର ସର୍ବପ୍ରଥମେ ଦେଖିବା ପାଇଁ ସକ୍ଷମ ରହିବେ। ଧନ୍ୟବାଦ, ନମସ୍କାର।